एते वर्षा ହେଲା ପରେ ବି ସବୁ ଜିନିଷ ଭଲରେ ଭଲରେ ହେଇଗଲା ସେଟା ଭଗବାନଙ୍କ କୃପା ଛଡ଼ା ତ ଆଉ କିଛି ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଯେମିତିକି ଆପଣମାନେ ତ ଜାଣିଛନ୍ତି ମୋ ଶ୍ରାବଣ ମାସରେ ଜନ୍ମ ହେଇଛି, ତ ସେଦିନ ବର୍ଷା ହେବ ହିଁ ହେବ। ତ ଏତେ ବର୍ଷା ଦେଖିକିନା ମୁଁ ତ ଭାବିଲି ସବୁ ଜିନିଷ ଭସେଇ ନେବ ଆଉ ଲୋକ କେହି ଆସିବେନି, କିନ୍ତୁ ସେମିତି କିଛି ହେଲାନି। ସମସ୍ତେ ଆସି ପ୍ରେଜେଣ୍ଟ ରହିଲେ। ସେ ଜିନିଷଟା ଦେଖିକି ତ ମୋତେ ବହୁତ ଭଲ ଲାଗିଲା କି ଯାହା ହଉ ଏତେ ବର୍ଷାରେ ବି ସମସ୍ତେ ଆସିଛନ୍ତି ମୋ ପୁଅକୁ ଆଶୀର୍ବାଦ କରିବା ପାଇଁ। ସେ ଜିନିଷଟା ତ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ବହୁତ ଖୁସି ବି ଥିଲି। ମୋ ପୁଅ ପାଇଁ ତ ମୁଁ ଖାଇବା ଖାଇପାରିଲିନି, କିନ୍ତୁ ମୁଁ ଭାବିକିନା ରଖିଥିଲି ଗୁପଚୁପ୍ ଆଉ ଆଇସ୍କ୍ରିମ୍ ତ ସିଓର ଖାଇବି। ହେଲେ ମୋ ପୁଅ ଏତେ କାନ୍ଦିଲା, ଏତେ ଜିଦି କଲା ଯେ ମୁଁ କିଛି ବି ଖାଇପାରିଲିନି କି ଟେଷ୍ଟ କରିପାରିଲିନି କେମିତି ହେଇଛି କ'ଣ ହେଇଛି। ଆଉ ଯେଉଁ ଗେଷ୍ଟ ସମସ୍ତେ ଆସିଥିଲେ ମୁଁ ସେମାନଙ୍କ ସହ ଭଲସେ କଥା ବି ହେଇପାରିଲିନି, ତାଙ୍କ ପାଖରେ ଟିକେ ବସିପାରିଲିନି। ସେଥିପାଇଁ ବହୁତ ସରି, ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କୁ ଟାଇମ୍ ଦେଇପାରିଲିନି କେବଳ ମୋ ଧଣ୍ଡ ଆରବ ପାଇଁ। ତାପରେ କ'ଣ ହେଲା ଦେଖିବା ନେକ୍ସଟ ଭିଡ଼ିଓରେ। ବାଏ।